କରୋନା ଏମିତି ଏକ ମହାମାରୀ ଯାହା ସାରା ବିଶ୍ୱକୁ ଆଜି ଗ୍ରାସ କରିସାରିଛି। ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆଟିଏ ବି ଛୁଇଁପାରୁନି ତା ନିଜ ସନ୍ତାନକୁ। ହମୋନିଆକୁ ସାଥୀ ରଖି ସାତ ଜନ୍ମର ସାଥୀ ହେବାକୁ ପ୍ରତିଜ୍ଞାବଦ୍ଧ ସ୍ୱାମୀ ସ୍ତ୍ରୀ ବି ଆଜି ଅସ୍ପୃଶ୍ୟ। ଏ ସାରା ବିଶ୍ୱର ଗୋଟିଏ କଥା, ଗୋଟିଏ ବାର୍ତ୍ତା, ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ। ଥରେ ଚିନ୍ତା କଲେ ଠିକ୍ ଏମିତି ସମୟରେ ମୃତ୍ୟୁର ଦ୍ୱାର ଦେଶରେ ଠିଆ ହୋଇ ଆମରି ସେବା କରୁଥିବା କରୋନା ଯୋଦ୍ଧାମାନଙ୍କ କଥା, ତାଙ୍କ ପରିବାର, ବାପା ମା, ସ୍ତ୍ରୀ, ପିଲାଛୁଆଙ୍କ ହୃଦୟର ଆବେଗର କଥା, ଛାଡ଼ିବନି କେବେ ଆମେ ବଞ୍ଚିବାର।